କେତେ ସୁନ୍ଦର ଲାଗୁଛି ନା ରେ ଖାଲି ଗଛ ପତ୍ର ଆମ ଆଡ଼େ। ଏ ଶୁଖିଗଲାଣି ଆଉ ଖରା ଦିନ ଆଇଲାଣି ତ ପତ୍ର ଗୁରା ଛଡ଼ି ଯାଉଛି। ଏଇଠି ରଖିବୁ ଟିକେ ପାଇଁ ସେଠି କାକୁଡ଼ି ଖଟା ପିଆଜ କିଲୋଟେ ଦବ। କାଲି ମୁଁ ଆସିଲି ଆଇଲା ବେଳକୁ ଆଜ୍ଞା ନାହିଁ ଯୋରନ୍ଦା ଦେଖିବାର। ହଁ ଭାଇ ଯଦି ଅଧିକ ଟାଇମ୍ ହେଇଥାନ୍ତା ହଁ ଆସିକି ବୁଲି ବୁଲାକି ଯାଇପାରିଥାନ୍ତି। ଦେଖିଦେବା ତଥାପି ଦେଖିଦେବା ଆସିବା ଯେ ଯୋରନ୍ଦା ଶୁଖିଲାଣି କି ନାହିଁ। କ'ଣ ବ୍ୟାଗ୍ ତୋର ଖସି ଯାଉଛି। ଏଇଟା ପୁରା ବସ୍ ଆଇଲା ଆଉ ଖରାପ ହେଇଯାଇଛି କ'ଣ ନାଁଟା ଯୋରନ୍ଦା। କାଲି ଟୋକା ବାଇକ୍ ଏଇଟା ଗଲା ଏଇଟା ହେଇଛି ଆଇଛି ଆଇଛି ଏକାଥରେ ଯୋରନ୍ଦା କଲେଜ ଆଡ଼େ ଟିକେ ବୁଲି ବୁଲାକି ପଡ଼ିବ। ବାଦଲ ଆରେ ଗେଟ୍ ବାହାରେ ରଖିବୁ ରେ ଗାଡ଼ି ମଙ୍ଗ କଲେଜ ପାଖରେ ଖାଲି କାଜୁ ବଣିନା ରେ। ଭାଇ ଯୋରନ୍ଦା ମେଳା ସରିଗଲାରେ ମୁଁ ଆଇଲା ବେଳକୁ। କେତେ ବଡ଼ ଏରିଆଟେ ଦେଖିଲ ମଠର। शरणं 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 गुरुपदारविन्दे शरणं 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 गुरुपदारविन्दे शरणं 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 गुरुचरणारविन्दे शरणं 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 गुरुचरणारविन्दे शरणं अलेख शरणं ब्रह्मं शरणं महिमा शरणं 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 गुरुपदारविन्दे शरणं शरणं शरणं
ସରିଗଲା ଭାଇ ଯୋରନ୍ଦା ମେଳା। ଭାଗ୍ୟର ନାଁ ନଥିଲା ଯୋରନ୍ଦା ମେଳା ଦେଖିବା। ବାହାରେ ବାହାରେ ରାଉଣ୍ଡ ମାରିକି ଯିବା ଆଉ। ଏଇଟା ଦେଖ ଯୋଉ ଘଣ୍ଟି କୁହାଯାଏ କ'ଣ ବ୍ରହ୍ମ ଅଭୟ ପାଦେଶ ଆଉ ବ୍ରହ୍ମ ଘଣ୍ଟି। ବହୁତ ପ୍ରୋଟେକ୍ସନରେ ମାନେ ଥିଲେ ସବୁ କାଳେ କରୋନା ଆସିଯିବ। ବସିବା ଯାଉଛି ଏବେ ମନ୍ଦିର ଭିତରକୁ ଯିବୁ ଟିକେ ଦେଖିଦେବ ଆଉ। এইটি ভাই বড় মার্কেট পড়ে বড় মার্কেট। এটা হচ্ছে গোশালা গাଈ ମାନେ ଯୋଉଠି ରହୁଛନ୍ତି। ବାହାରୁ ସବୁଆଡ଼େ ଲୋକ ଆସି ଉଷାକି ଯାଇସାରିଲେଣି କିନ୍ତୁ ଆମେ ଦେଖିପାରିଲୁନି ଆମ ନିଜ ପାଖରେ ରହିକି। ସେ ତ ପଳେଇଲା ଆଉ। ଏବେ ବି ଅଛି କିଛି ଦୋକାନ। ଏଇଠି ଝାଡ଼ ଜଳା ହେଉଥିଲା। କୋଉଠି କାହ୍ନା ଅଛି କି? କାହ୍ନା ଅଛି।